ହଁ ଦୁଃଖ କହ। ହଁ ହଁ ଏଇ କଣ ଭାଇ ଆଣିକି ଦେଲେ କଣ କଥା ହବ ବୋଲି କହୁଥିଲା। ହଁ ହଁ କଥା କଣ ହେଇଛି ସେ ବାବୁ ସେଇ ତମ ମନ୍ଦିର ବାବଦରେ କଣ ଟିକେ ମୁଁ ଶୁଣିଛି। ମନ୍ଦିର ମୁଁ ଭାଗିରଥି ପୁଅ ବୁଝିଲ ନା। ହଁ ବାବୁଲି କହ। ଆଉ ମୁଁ ଆଣିଛି ଗୋଟେ ଚତୁର୍ଥ ଶ୍ରେଣୀରେ ପଢୁଛି ଛୋଟ ଛୁଆଟା ବୁଝିପାରୁଛ। ମୁଁ ତାକୁ ଆଚ୍ଛା ସେଦିନ ସୋମବାର ଥିଲା ସେ ସ୍କୁଲ ଯିବ ବୋଲି ବାହାରିଲା କହିଲା ମାମୁଁ ମୁଁ ମନ୍ଦିରରେ ପାଣି ଢାଳିବି। ପାଣି ଢାଳିକି ଭୋଗ କରିକି ଯିବି। ମୁଁ କହିଲି ତାହେଲେ ଜଲ୍ଦି ପଳା ଟାଇମ ହେଲାଣି। ସେ ଗଲା ଯାଇକି ମୁଁ ସେ ସ୍କୁଲ ପାଖାପାଖିରେ ବି ଥିଲି ସେଇଠି ଗୋଟେ ଦୋକାନରେ ଥିଲି। ସେ ଯାଇକି ଯେତେବେଳେ ମନ୍ଦିରକୁ ଯାଇଛି ପାଣି ଢାଳିବା ପାଇଁ ଆଉ ତାକୁ ପୂଜାରୀ ମନା କଲା କହିଲା ନା ତୁ ସେଇଠି ବସ ମୁଁ ତୋର ପାଣି ଢାଳିଦେବି ମୁଁ ତମ ଘର ଲୋକଙ୍କ ନାଁ ଜାଣିଛି ଢାଳିଦେବି। ଇଏ ଲେଟ୍ ହେଇଛି ବସିଛି ସେଇଠି ବସିକି ରହିଛି। ଆଉ ମୋର ଛୁଆ ମୁଁ କହିଲି ଆମ ଝିଅଟା ଯାଇଥିଲା ମନ୍ଦିରକୁ ଦେଖନି ଆସିଲା ନା ସ୍କୁଲ କାହିଁ ଯାଇନି ଏପର୍ଯ୍ୟନ୍ତ। ଆଉ ମୁଁ ସେଇଠୁ ଯାଉ ଯେତେବେଳେ ଗଲି ଭିତରୁ ମୁଁ କହିଲି କଣ ହେଇଛି ନା ମତେ ସେ ମନା କଲେ ପାଣି ଢାଳିବନି ସିଏ ଢାଳିଦେବେ ବୋଲି ମୁଁ ସେଇଥିପାଇଁ ବସିଛି। ମୁଁ ସେଇଠୁ ପଚାରିଲି ମୁଁ କହିଲି କାହିଁକି ସେ ପାଣି ଢାଳିବନି ତାକୁ ଗୋଟେ କଳସ ଦିଅ ସେ ପାଣି ଢାଳିବ। ନା କାହିଁକି କାହିଁକି ପୁଣି କଣ ଉତ୍ତର ସମସ୍ତେ ଢାଳୁଛନ୍ତି ସେ ଢାଳିବ। କାହିଁକି ର କଣ ଉତ୍ତର ଦେବି ନା ଯୋଉଟା ଆମର ପ୍ରଥା ରହିଆସିଛି। ମୁଁ କି ପ୍ରଥା କଣ ଦୁନିଆର ସଂସାରର କୋଉଠି ନାହିଁ ଏ ପ୍ରଥା ତମେ କହିବ ତମେ ବାହାର କରିବ ନୂଆ ପ୍ରଥା। ନା ପରମ୍ପରା ଇଏରୁ ବି ଯାହା ରହିଆସିଛି ସେଇଟା ଆମେ ମାନିବୁ ନା ଆଉ ତୁ ଯଦି କହୁଛୁ ମତେ ତାହେଲେ କିଛି ଦିନ ସମୟ ଦେ। ମୁଁ ମତେ ମନ୍ଦିର ଯୋଉମାନେ ଦେଇଥିଲେ ମନ୍ଦିର ଯୋଉମାନେ ମତେ ଏଗ୍ରିମେଣ୍ଟ କରେଇକି ଦେଇଥିଲେ ସେମାନଙ୍କ ସହିତ ମୁଁ କଥା ହଉଛି। ସେମାନେ କଣ କହୁଛନ୍ତି ତାଙ୍କ ମତ କଣ ଦଉଛନ୍ତି ମୁଁ ତତେ ଜଣେଇବି ଆଉ। ମୁଁ କହିଲି ହଉ ଠିକ ଅଛି ଏଇଟା ଭଲ କଥା ଏଠି ଯୁକ୍ତି ତର୍କ କରିବାର କିଛି ଆବଶ୍ୟକ ନାହିଁ। ଆମକୁ ଅନୁମତି ଆଣିଲେ ଜଣେଇବା ଆମ ଛୁଆ ସେଇଠି ବସିକି ରହିବ। ହଉ ହଉ ଠିକ ଅଛି କିଛି ଅସୁବିଧା ନାହିଁ ଭଲ କଥା। ଆଉ ତ ଏଇଟା ତ ଚାଲି ଆସିଥିଲା ପୂର୍ବରୁ ଏମିତି ଚାଲି ଆସିଛି ଯେତେବେଳେ ଗୋଟେ ପରିବର୍ତ୍ତନ ଘଟିବ ନିଶ୍ଚୟ ସମୟ ଟିକେ ଦରକାର। ଠିକ ଅଛି ସମୟ ନିଅ କହିଲା ସୋମବାର ପୂର୍ବରୁ ମୁଁ ତ ଜଣେଇଦେବି। ମୁଁ କହିଲି ଠିକ ଅଛି। ତାପରେ 2 ଦିନ ତଳେ ମୁଁ ସେଇ ପାଜିଆ ଦୋକାନ ପାଖରେ ଖାଇବାକୁ ଯାଇଥିଲି ମତେ ସେ ଦେଖା ହେଲା ଦେଖା ହେଇକି କହିଲା ହଉଛି ବାବୁରେ ଯୋଉ କହୁଥିଲୁ ଯୋଉ କଥାଟା ତୁ କହୁଥିଲୁ କମ୍ପ୍ଲେନ କରୁଥିଲୁ ଆଉ ମୁଁ ସେମାନଙ୍କ ସହିତ ବସିକି କଥା ହେଇଛି। ଆଉ କଥା ହେଇଛି ସେମାନେ ହଉଛି ମନା କରୁଛନ୍ତି କହୁଛନ୍ତି ଯାହା ଆମ ପୂର୍ବ ପୁରୁଷରୁ ରହି ଆସିଛି ପୂର୍ବ ପିଢିରୁ ଯାହା ରହି ଆସିଛି ଆଉ ସେଟାକୁ ଚେଞ୍ଜ କରିହବନି ଯାହା ଚାଲିଛି ଚାଲିଛି ସେଟା ଆଉ କିଛି ବଦଳେଇ ହବନି। ମୁଁ ତାଙ୍କ ସହିତ ଯୁକ୍ତି କଲି ମୁଁ କହିଲି କଣ ପାଇଁ ବଦଳେଇ ହବନି ସଂସାରର କୋଉଠି ଚାଲୁନି ଜଗତର ବଡ ଠାକୁର ଜଗନ୍ନାଥଙ୍କ ପାଖରେ ପାଣ ବ୍ରାହ୍ମଣ ସିଏ ପଠାଣ ଇଏ ସିଏ ଜାତି ଅଜାତି ଉଚ୍ଚ ନିଚ କିଛି ନାହିଁ। ଦେଢଶୁର ଭାଇ ବୋଉ ଏସବୁ କିଛି ନାହିଁ। ଛୋଟ ଜାତିକୁ ଅଇଁଠା ବଡ ଜାତି ବି ଖାଉଛନ୍ତି ଆଉ ଜାତୀୟ ଜାତିର ଭେଦଭାବ କାହିଁ ରଖୁଛ ତମେ କଣ ସମାଜକୁ ଦର୍ଶେଇବା ପାଇଁ ଚାହୁଁଛ। ଗୋଟେ ଛୋଟ ପିଲାଟେ ତାଙ୍କ ଭିତରେ ସାଙ୍ଗ ଭିତରେ ଯଦି ତମ ହିସାବରେ ଯୋଉ କହୁଛ ଛୋଟ ଜାତି ହଉ ହେଲା ଆମେ ଯଦି ଛୋଟ ଜାତି ମୋ ଝିଅ କି ଆଉ ତମ ଝିଅ 2 ଜଣ ମନ୍ଦିରକୁ ଯିବେ ତମ ଝିଅ ଟା ପାଣି ଢାଳି ପାରିବ ଭିତରକୁ ଯାଇପାରେ ତା ପାଇଁ ସବୁ ଆଦେଶ ଅଛି କିଛି ଇଏ ନାହିଁ ସିଏ ଯାହା ବି କରିପାରିବ। ମୋ ଛୁଆ କିନ୍ତୁ ସେଠି ଦୂରେଇକି ରହିବ ତା ନାଁରେ ପାଣି ଢଳାଯିବ ସେ ପଚାରିବ ଇଏ ଟେକିକିରି ଭୋଗ ନବ ପ୍ରସାଦ ନବ ଟେକିକିରି ସବୁ କିଛି ଟେକିକି ଦବ ସିଏ ମତେ ଆସି ନିଶ୍ଚିତ ପଚାରିବ। ଆଉ ତାପରେ କଣ ହେଲା ଏଇ ସବୁ ଘଟଣା ଘଟିଲା। ମୁଁ କହିଲି ସିଏ ଆଜି ମତେ ନିଶ୍ଚିତ ପଚାରିବ ମୁଁ ତାକୁ କି ଉତ୍ତର ଦେବି ତମେ ତାହେଲେ ସମାଜକୁ କଣ ଶିଖଉଛ। ତାଙ୍କ କମିଟି ତାଙ୍କୁ କହିଲା ଯେ ତାଙ୍କ କମିଟି ମନା କଲା ଇଏ ପଶିପାରିବା। ହଁ ତାଙ୍କ କମିଟି ଭିତରେ ଗାଁ କମିଟି ନାହିଁ। ମନ୍ଦିର କମିଟି ମନ୍ଦିର ଜଣଙ୍କର ପର୍ସନାଲ ଥିଲା ସିଏ ଏଗ୍ରିମେଣ୍ଟ ସ୍ୱରୂପ ତାକୁ ଦେଇଥିଲା ବ୍ରାହ୍ମଣକୁ ଇଏ ତୁ ଏତିକି ଦିନ ରହିବୁ ତୋର ପୂଜା କରିବୁ ଇଏ କରୁ ଯାହା 2 ପଇସା ପାଇବୁ ତୋର ଘର ଚଳିବ ହେଲା। ଗାଁ କମିଟି ତେଣୁକରି ଲକ୍ଷିଆ ମଲା ସେଇଠୁ ବାହାରିଲା। ହଉ ଗାଁ କମିଟିରୁ ଲକ୍ଷିଆ ମାଲା ବାହାରିଲା କିନ୍ତୁ ଏକଥା ଗାଁ କମିଟିର ଆଲୋଚନା ହେଇନଥିଲା। ଆଚ୍ଛା ମନ୍ଦିରର ପ୍ରଶ୍ନ ମନ୍ଦିର କମିଟିରେ ରହିଥିଲା ସେ ତାର କମଳା ପାଣିକି ଯିଏ ମନ୍ଦିର ପୂଜାରୀ ଅଛି ସେ ତାର ମତେ ଜଣେଇଲା। ଲକ୍ଷିଆ ମାଲା ପରଦିନ ବାହାରିକି କହୁଛି ତମ ଜାଗାରେ ତମେ ଅଛ ତା ବୋଲି କଣ ତମକୁ ଆମେ ସାଙ୍ଗରେ କହିବୁ ନା। ଆଚ୍ଛା ମୁଁ କହିଲି ଏମିତି କହିବାର ମାନେ ଇଏ କଥାଟା କହିବାର ମାନେ ତମେ କଣ କହୁଛୁ ନା ଆମେ ଆମକୁ ସାଙ୍ଗରେ ଖୁଅ ନହେଲେ ଆମେ ତମ ସାଙ୍ଗରେ ଖାଇଲେ ଅସୁବିଧା କଣ ହେଇଯାଉଛି କି ଆମେ କଣ ହେଇଗଲୁ କି ଆମେ ତମ ସାଙ୍ଗରେ ଖାଇପାରିବୁ ଆମେ କଣ ମୁସଲିମ ନା କଣ। ତାପରେ ଏଇ କଥା ମୁଁ ଆସିକି ତମର କଣ ନିଷ୍ପତ୍ତି ନେଇଛ ତୁ କଣ ପାଠ ପଢୁଛୁ ଆଗ। ମୁଁ ଗ୍ରାଜୁଏସନ କରିଛି। ଆଉ ମୁଁ ତାପରେ ବାପାଙ୍କୁ ଆସିକି କହିଲି କଥା ମୁଁ କହିଲି ବାପା ଏମିତିଆ କଥା ସେମିତିଆ କଥା ହେଇଛି। ବାପା କହିଲେ ହଁ ଠିକ ଯେ ତୁ ଯୋଉ ପଦକ୍ଷେପ ବାପା ଅଛନ୍ତି ଗାଁ କମିଟିରେ। ଛାଡ ଆମେ କଣ କରିବା ତାହେଲେ ମୁଁ କହୁଛି ଥାନା ଏଫଆଇଆର ସେ ଲକ୍ଷିଆ ମଲା ଆଉ ସେ ଯୋଉ ନନା ବିରୁଦ୍ଧରେ ଦବା। ତାଙ୍କ 2 ଜଣଙ୍କ ବିରୁଦ୍ଧରେ ଦେଲେ ସିଏ ମନ୍ଦିର କମିଟି ଅଲଗା ଗାଁ କମିଟି ଅଲଗା। ସେ ଯୋଉ କମିଟି ହଉ ଇଏ ବାହାରିଲା ଯେ ଇଏ କାହିଁ କହିଲା। ଠିକ ଅଛି ୟା ନାଁରେ ଏଫଆଇଆର କରିବା ଏଫଆଇଆର ଦବା ଆପଣ କୋଉଦିନ ଆଗରେ ଆମ ଏକଜୁଟ ହୁଅ କୋଉଦିନ ଡାକ ଆମେ ସବୁ ଯାଉ ସେଠିକି ଆମ ଟିମ୍ ଅଛି ଆସନ୍ତୁ। ଆଚ୍ଛା
ମୁଁ ତ ଏଟା ତୋର ନୁହେଁ, ତୋ ଭାଣିଜି ନୁହେଁ ଏଟା, କେସଟା ବି ତୋର ନୁହେଁ ବାପା। ଆପଣ ଯେହେତୁ ମାନେ ଗ୍ରାଜୁଏସନ ମାନେ ସମ୍ମାନ ପାଇଁ ଆମର ଲଢେଇ, ଏଠି ଯଦି ଆମର ସମ୍ମାନ ରହିଲା କି ଗ୍ରାଜୁଏସନ କରୁଛ ତମେ? ନିଶ୍ଚିତ ଆମ ମା ଭଉଣୀର ସମ୍ମାନ ନାହିଁ କି ଆମର ଇଜ୍ଜତ ନାହିଁ, ଯେତେ ପାଠ ପଢିଲେ ସୁଦ୍ଧା ତାଙ୍କର ତୃତୀୟ ଶ୍ରେଣୀ ଛୁଆଟେ ବନ୍ଦ କରିଦଉଛି ସେଠିକି ଜାତି ନାଁରେ। ନିଶ୍ଚିତ କୋଉଦିନ ଆମକୁ ସେ କାରଣ ଦେଖିକି ବାରଣ କରୁ, ଆମର ଗୋଟିଏ କଥା କାରଣ ଦେଖିକି ବାରଣ କରନ୍ତୁ, ବୁଝିପାରୁଛ ନା? ଯଦି ତୋ ଭାଣିଜୀର କିଛି କାରଣ ଅଛି ଜାତି ନାଁରେ ସେ ଜନ୍ମ ହେଇଛି, ସେଇ କାରଣଟା ସେ କୋଉଠି ତାଙ୍କର ଲିପିବଦ୍ଧ ଅଛି ଯେ ଯେମିତି ହୋଟେଲରେ ଲେଖା ହେଇଛି ଏଠି ହଉଛି କଣ ଭେଜ ଆଣ୍ଡ ନନ ଭେଜ, ବୁଝିହେଲା? ଯେମିତି ହୋଟେଲ ଲେଖା ହେଇଛି ଏଟା ହିନ୍ଦୁ ହୋଟେଲ ଏଟା ମୁସଲିମ ହୋଟେଲ, ସେଇଭଳିଆ ଏଠି ତାଙ୍କର ଲେଖି ଦିଅନ୍ତୁ, ଆଜି କତରୁ ଲେଖି ଦିଅନ୍ତୁ ଯେ ଏଇ କାଷ୍ଟ ସେ ଭିତରକୁ ଯାଇପାରିବେ, ଆମେ ଯିବୁନି। ଏଠି କାହିଁ ଲେଖୁନାହାନ୍ତି କାହିଁକି? ଶୁଣ ବାପା, ଆଜ୍ଞା କୋଉଦିନ ବସିବା କୁହ, ଆମେ ତାପରେ 7 ଦିନ ପରେ ଯାଇକି ଏଫଆଇଆର ଦିଆ ହେଇପାରିବ। ଏଫଆଇଆର ମନ ଇଚ୍ଛା ଯେତେବେଳେ ଦେଇପାରିବା, ତମେ ସହଯୋଗ କର, ଆମେ ଅଛୁ। ଆଚ୍ଛା ଠିକ ଅଛି ମୁଁ ଏଠି ଏକଜୁଟ କରଉଛି। ଏକଜୁଟ କର, ଆମେ ଯାଇକି ପହଞ୍ଚୁ ସେଇ ମନ୍ଦିର ଆଗରେ ମିଟିଂ କରାଯିବ। କିଏ ତାଙ୍କର ବଡ ନନା ଅଛି ସେ ମତେ ସାମ୍ନା କରିବ, ଆଉ କଣ ହେଲା, ତମକୁ ସାମ୍ନା ଦରକାର ନାହିଁ। ତାଙ୍କର ପଣ୍ଡା ବାମୁଣ କେତେ ଅଛନ୍ତି ମତେ ସାମ୍ନା କରି ସାରିଲା ପରେ ତମକୁ ସାମ୍ନା କରିବ। ବୁଝିପାରିଲ ନା? ଏଟା ଆମେ ବୁଝିପାରିଲ ନା? ଏଟା ଦଳ ପାଇଁ ଆମେ ଲାଗୁନାହାନ୍ତି, ଆମ ଜାତି ପାଇଁ ଜୀବନ ଦେଇଦବା। ସେ ତାଙ୍କର ଦଳ ପାଇଁ ବିଜେଡି ପାଇଁ କଂଗ୍ରେସ ପାଇଁ ଜୀବନ ଦଉଛନ୍ତି। ସେ ଆମ ଜାତି ବାପା, ଆମେ ଯେତେ ପାଠ ପଢିଲେ ସୁଦ୍ଧା ମୋର ଇଜ୍ଜତ ନାହିଁ, ମୋ ମା ଭଉଣୀକୁ ଇଜ୍ଜତ ଦେଇପାରିଲେନି, କି ଦରକାର ମୋର ପାଠ ପଢିବା? ତାଙ୍କୁ ଯଦି ସେଇ ଯୋଉ ନନାଙ୍କର ଛୁଆଙ୍କୁ ଯଦି ଏଇର ଟିକେ କହିଦେଇଥାନ୍ତେ ଏଠୁ ମନ୍ଦିର ଭାଙ୍ଗି ଦେଇ ସାରନ୍ତେଣି ବାପା, ସିଏ କାରଣ ତାଙ୍କର ସମ୍ମାନ। ହଉ ମୋ ନମ୍ବର ସେଭ୍ କରି ରଖିଥାଅ। ମୁଁ ଏଠି ସମସ୍ତଙ୍କୁ ଏକଜୁଟ କରିକି ଆପଣଙ୍କୁ ଡାକିବି। ମୁଁ ବେଳବୁଳି ଯାଇ ପହଞ୍ଚି, ତ ବାପ ଯାଇଛି କୋଉଠିକି ଭଦ୍ରକ ଯାଇଛି, ମୁଁ ବେଳବୁଳି ଯାଇ ପହଞ୍ଚୁଛି ହେଲା। ହଁ ଠିକ ଅଛି, ମୋ ନମ୍ବର ସେଭ୍ କରି ରଖିଥା। ହଉ ଠିକ ଅଛି, ମୁଁ ଟିକେ ପଛେଇବୁନି, ଏକା ସହିତ ମୁଁ ଏକୁଟିଆ ବାହାରିବି। ଧନ୍ୟବାଦ ଜୀବନରେ। ଆଉ ଗୋଟେ କଥା, ଯଦି ସେଠି ସରକାରୀ ମନ୍ଦିର ଇଏ ଜ୍ୟୋତି ପ୍ରକାଶ ସେଠି କାହିଁକି ଦଉଛି ପଇସା ପତ୍ର, ଯଦି ତାଙ୍କ ବ୍ୟକ୍ତିଗତ ମନ୍ଦିର ପରେ ମନ୍ଦିର ତା ପାଖକୁ ଆହୁରି 2ଟା ମନ୍ଦିର ହଉଛି, କାହିଁକି ଆମ ରାଜକୋଷ ପଇସା ଯାଇଛି ଏଠି କାହିଁକି ଗଲା? ତାମାନେ ପରୋକ୍ଷରେ ସେମାନେ ଚାହୁଁଛନ୍ତି ଏମାନେ ବିରୋଧୀ ହେଇକି ରୁହନ୍ତୁ, ଆମେ ପଇସା ଦଉ। ଇଏ ନନାକୁ ରଖୁଛନ୍ତି ଗୁଡେଇତେ। ହଉ ମୁଁ ଯାଇକି ତାଙ୍କ କମିଟିର ମୁଖ୍ୟ କିଏ? କମିଟିରେ ବିଷ୍ଟୁ ପାଣିଗ୍ରାହୀ। ସେ ବିଷ୍ଟୁ ପାଣିଗ୍ରାହୀ କିଏ କହିବୁ ଯେ ଏଇଭଳିଆ ସେ ଆମର ଗଜାଇ କହୁଛି କଣ ଆମକୁ ଯୋଉ ବିରୋଧୀ ହେଲେ ସେ ଆପଣଙ୍କୁ ସାକ୍ଷାତ କରିବେ ଯାଇକି, ଡରନି କହ। ବିଷ୍ଟୁ ପାଣିଗ୍ରାହୀ ତା ନଳି ଛେଡ଼ା ପଡିଯିବ, ଏଟା କୁନ୍ଥେଇକି ଚାଲିଲାଣି। ଠିକ ଅଛି, ଆପଣ ଆସନ୍ତୁ ମୁଁ ଡାଇରେକ୍ଟ ନେଇକି ଯିବି। ମୁଁ ଯାଇକି ପଚାରୁଛି। ହଉ ରଖ ବାପା, ମୋ ନମ୍ବର ସେଭ୍ କର।